ପ୍ରଣୟବଲ୍ଲରୀ କାବ୍ୟର ଦ୍ୱିତୀୟ ସର୍ଗ। ପ୍ରଣୟବଲ୍ଲରୀ ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେରଙ୍କର ଦୁଷ୍ମନ୍ତ ଓ ଶକୁନ୍ତଳାଙ୍କ ଜୀବନକୁ ନେଇ ରଚିତ ପ୍ରେମମୂଳକ କାବ୍ୟ। ଯେଉଁ ପ୍ରେମରେ ମିଳନ ଏବଂ ବିରହର ଉଭୟର ସୁନ୍ଦର ଅନୁଭାବିତ ମାନବୀୟ ଜୀବନ ଧାରା ଉତ୍କୀର୍ଣ୍ଣ ହୋଇଛନ୍ତି। ମନସ୍ତାତ୍ତ୍ୱିକର ସୁନ୍ଦର ବିବରଣୀ ପ୍ରଦତ୍ତ ଅଛି। ଯେହେତୁ କାବ୍ୟଟି କାହାଣୀଧର୍ମୀ ତଥା ପାତ୍ର ଉପଯୋଗୀ ଅଟେ, କାହାଣୀଧର୍ମୀ ସାହିତ୍ୟରେ ଚରିତ୍ରର ଉପସ୍ଥିତି ତଥା ଚିତ୍ରଣ ଥିବାରୁ ମନସ୍ତତ୍ତ୍ୱର ବର୍ଣ୍ଣନା ଅବଶ୍ୟ ରହିବ। କଣ୍ୱ ମୁନିଙ୍କ ଆଶ୍ରମରୁ ଶକୁନ୍ତଳାଙ୍କର ପବିତ୍ର ପ୍ରେମର ସନ୍ଧାନ ପାଇ ଯୁବକ ରାଜା ଦୁଷ୍ମନ୍ତ ବପୁଷ୍ମନ୍ତ ପୁରୁଷ ଶିବିରରେ ବସି ପ୍ରେମ ଆବେଶ ଭାବନାରେ ନିମଗ୍ନକୁ କବି କଳାତ୍ମକ ଢଙ୍ଗରେ ବର୍ଣ୍ଣିତ କରିଛନ୍ତି। ଏହି ସର୍ଗଟିରେ ଚାରିତ୍ରିକ ଘଟଣା ଅପେକ୍ଷା ଚାରିତ୍ରିକ ମନୋଭାବର ବିଶ୍ଳେଷଣ ହୋଇଅଛି। ଶକୁନ୍ତଳାର ପବିତ୍ର ପ୍ରେମର ସାନ୍ନିଧ୍ୟ ପାଇ ରାଜା କଣ୍ୱ ମୁନିଙ୍କ ଆଶ୍ରମିତ ଜଙ୍ଗଲକୁ ଦୟା ପ୍ରଦର୍ଶନ କରି ଏହାକୁ ବି ଭଲ ପାଇ ବସିଛନ୍ତି। ସେଥିପାଇଁ ଜଙ୍ଗଲରେ ପକାଇଥିବା ଅସ୍ଥାୟୀ କ୍ୟାମ୍ପ ବା ଶିବିରକୁ ସାଙ୍ଗେ ସାଙ୍ଗେ ଯାଇ ରାଜା ଦୁଷ୍ମନ୍ତ ନିଜର ଚାକରମାନଙ୍କୁ ଆଦେଶ ଦେଲେ, ହାତୀ ଘୋଡ଼ା ସବୁ ଜୀବଜନ୍ତୁମାନଙ୍କୁ ଜଙ୍ଗଲ ଭିତରକୁ ନ ଛାଡ଼ି ବାନ୍ଧିକି ରଖିବାକୁ। କାରଣ ସେମାନେ ଯେମିତି ଆଶ୍ରମବାସୀଙ୍କର କିଛି କ୍ଷତି ନ କରନ୍ତୁ। ସେହି ଆଶ୍ରମରୁ ତାଙ୍କର ଗାର୍ହସ୍ଥ୍ୟ ଜୀବନର ଶୁଭ ଭିତ୍ତି ପଡ଼ିଛି। ଶିବିର ଭିତରେ ବସିକି ଦୁଷ୍ମନ୍ତ ମୁଦ୍ରିକା ନଥିବା ହାତ ଆଙ୍ଗୁଠିକୁ ଦେଖି ଭାବୁଥିଲେ, ମୁଦି ପାଇଁକି ସୁନ୍ଦରୀର ହାତକୁ ଛୁଇଁ ପାରିଲି। ନିଜ ସାଥିରେ ବଣରୁ କିଛି ନିଆଳି ଫୁଲ ଆଣିଥିଲେ। ଶକୁନ୍ତଳାର ପ୍ରିୟ ଫୁଲ ଭାବିକି ନିଆଳି ଫୁଲକୁ ଶୁଙ୍ଘୁଥିଲେ ଆଦରରେ। ଫୁଲର ସୁଗନ୍ଧକୁ ମୁଦି ବଦଳରେ ପାଇଛନ୍ତି। ସୁନ୍ଦରୀର ହାତର ଗନ୍ଧ ସେଇ ଛୁଇଁଥିବା ବେଳେ ପାଇଥିଲେ। ଶକୁନ୍ତଳାର ହାତ ଗୁଡ଼ିକ ଭାରି ସୁନ୍ଦର ଥିଲା। ହାତ କଥାକୁ ବାରମ୍ବାର ଭାବୁଥିଲେ ଆଉ ନିଆଳି ଫୁଲକୁ ଶୁଙ୍ଘି ଶୁଙ୍ଘି ମନରେ ଅପୂର୍ବ ପୁଲକ ପାଉଥିଲେ। ପ୍ରେମର ହ୍ରଦରେ ଆଶାର ତରଙ୍ଗ ଉଠୁଥିଲା ଆଉ ମନରୁ ଭଲ ପାଇବାର ପ୍ରବାହ ଧାରା ଛୁଟୁଥିଲା, ଯେଉଁଥିରେ ଯୁବତୀ ପ୍ରେମର ନବ ଉନ୍ମାଦନା ଦିଶୁଥିଲା। ଶକୁନ୍ତଳା ଥିଲା ଦୁଷ୍ମନ୍ତଙ୍କ ଦୃଷ୍ଟିରେ ଶୋଭାର ଭଣ୍ଡାର, ହୃଦୟ ଥିଲା ସରଳତାରେ ଭର୍ତ୍ତି ଆଉ ରାଜା ଦୁଷ୍ମନ୍ତ ଥିଲେ ନୂଆ ମେଘର ଆଷାଢ଼ ବରଷା, ଯାହାକୁ ଶକୁନ୍ତଳାର ଲାଜ କରିବାର ଢାଙ୍କୁଣୀ। ଆଡ଼ଚାହାଣି ଥିଲା ବିଜୁଳି, ଯାହା ଦୁଷ୍ମନ୍ତଙ୍କ ମନ ଆକାଶରେ ଚକ୍ ଚକ୍ ଆଲୁଅ ପ୍ରକାଶୁଥିଲା, ମନର ହତାଶ ଭାବକୁ ଦୂରେଇ ଦେଇଥିଲା। ରାଜା ଶକୁନ୍ତଳାଙ୍କୁ ବିବାହ କରିବାର ନୀତି ନିୟମ ସମ୍ପର୍କରେ ବି ଭାବୁଥିଲେ। ଆଉ ଶକୁନ୍ତଳାଙ୍କ ସଖୀଦ୍ୱୟ ଦୁଷ୍ମନ୍ତଙ୍କ ବିବାହ କରିବାର ଆଗ୍ରହର ପରିପୁଷ୍ଟି କରିଥିଲେ। ଚାହୁଁଥିଲେ ବିବାହ ହେଉ। ପ୍ରେମ ନଦୀର ଦୁଇ କୂଳ ଥିଲେ ଶକୁନ୍ତଳାର ଦୁଇ ସଖୀ ଅନସୂୟା ଏବଂ ପ୍ରିୟମ୍ବଦା। ହସିବା ସହିତ ମୁଦ୍ରିକା ପିନ୍ଧାରୁ ପ୍ରେମ ଜୁଆର ବଢ଼ିଯାଇଛି ଆଉ ରାଜା ସହଜରେ ନଦୀ ହୋଇ ପ୍ରେମ ସମୁଦ୍ରରେ ଯାଇ ପଡ଼ିଛନ୍ତି। ରାଜାଙ୍କ ମନରେ ସନ୍ଦେହ ଦେଖାଦେଇଛି। ମନ ଓ ବିବେକକୁ ନେଇ ରାଜାଙ୍କ ମନ କହିଛି, ଦେଖ ବିବେକ, ମୁଁ ଚାହୁଁଛି ଦୁଷ୍ମନ୍ତ ଶକୁନ୍ତଳା ବିବାହ କରନ୍ତୁ। ତେଣୁ ତୁ ବି ରାଜି ହୋଇଯା। ତୋର ଆଶାକୁ ଏ ଦିଗରେ ପୂରଣ କର। କାହିଁକିନା ତୁ ବି ଦେଖିଛୁ ଯେ ଦୁହିଁଙ୍କର ହାତ ମିଶିବାକୁ, ଆଉ ହାତର ମିଶିବାରେ ଏହା ଜଣାପଡ଼ିଛି ଯେ ଏ ବିବାହରେ ଶକୁନ୍ତଳା ରାଜି ଅଛି, ନହେଲେ ହାତ ମିଶାଇ ନଥାନ୍ତା। ଆଉ ମନର ସ୍ୱୀକୃତି ଯଦି ଦେଖିବାକୁ ଚାହୁଁଛୁ, ତୁ କୁରୁବକ କଣ୍ଟା ଲଗାଇବା ବାହାନାରେ ଶକୁନ୍ତଳା ଦୁଷ୍ମନ୍ତଙ୍କୁ ଚାହିଁଥିଲା କାହିଁକି କହ? ଭଲ ପାଇଛି ବୋଲି ସିନା। ଏହାଠାରୁ ଅଧିକା ଆଉ କ'ଣ ବିଚାରି କରନ୍ତା? ତୁ କହିପାରୁ କି ଶକୁନ୍ତଳା ଚାହିଁଲେ କ'ଣ ହେଲା? ଶକୁନ୍ତଳା ତାର ବାପାଙ୍କ ଅଧୀନ। ଶକୁନ୍ତଳା ପିଲାଲୋକ ହେଲେ ମୁଁ କହୁଛି ଶକୁନ୍ତଳା ପିଲା ହୋଇ ଆଉ ନାହିଁ। ସେ ଯେ ଯୁବତୀ, ତାର ପୁଣି ଗୋଟେ ବୁଝିବା ବୟସ ଆସିଲାଣି। ଯୁବତୀର ଇଚ୍ଛା ବିରୁଦ୍ଧରେ ବାପା ଯାଇ ନ ପାରନ୍ତି। ସ୍ୱାଧୀନ ମନରେ ଶକୁନ୍ତଳା ଯୁବତୀ ସ୍ୱାଧୀନ ହୋଇ ଦୁଷ୍ମନ୍ତଙ୍କ ହାତରେ ନିଜ ହାତକୁ ମିଶାଇଛି। ସଖୀଦ୍ୱୟ ବି ସାକ୍ଷୀ, ଶକୁନ୍ତଳାର ମନ ବି ସାକ୍ଷୀ, ଆଉ ପରିପାର୍ଶ୍ୱ ବି ସାକ୍ଷୀ ଅଛନ୍ତି।
ଶକୁନ୍ତଳାର ଏତାଦୃଶ ସ୍ୱାଧୀନ ମନୋବୃତ୍ତି ଦେଖିକି ଯଦି କଣ୍ୱମୁନି ରାଗନ୍ତି ବୋଲି ବିବେକ କହିଲା, ମାନେ ଦୁଷ୍ମନ୍ତ ଦୁଇ ପକ୍ଷରୁ ପ୍ରସଙ୍ଗକୁ ବିଚାରୁ ଅଛନ୍ତି। ବିବେକର କଥା ଶୁଣି ମନ କହିଲା, କଣ୍ୱମୁନି ସିଦ୍ଧ ଯୋଗୀ, ସାଧନାରେ ସମୁଜ୍ଜ୍ୱଳ ତାଙ୍କର ଉଦାର ପ୍ରଶସ୍ତ ମନ, ତୋଠୁ ଯଥେଷ୍ଟ ଅନୁଭବୀ ଜ୍ଞାନୀ, ସେ ଅବିବେକୀ ହେବେ ନାହିଁ। ବିବେକ କହିଲା, ସେଇ ଯେଉଁ ହାତଗଣ୍ଠି ପଡ଼ିଲା, ହୁଳହୁଳି ତ ଦିଆଗଲା ନାହିଁ, ଢାଳ ରଖାଗଲା ନାହିଁ। ମନ କହିଲା, ସାରିକା ରାବରେ ହୁଳହୁଳି ପଡ଼ିଥିଲା, ଆଉ ଏଥିରେ ପ୍ରକୃତି ବି ଖୁସି ଥିଲା। ବିବେକ ତୁ କ'ଣ ଜାଣିପାରିଲୁ ନାହିଁ? ସେଇ ହାତ ବନ୍ଧନ ବେଳେ ଶକୁନ୍ତଳାର ହାତ ଝାଳେଇ ଯାଇଥିଲା, ଝାଳ ବୋହିଥିଲା ଶିହରଣ ବା ଥରିବାରେ। ସେଇଠି ହିଁ ଘାସକୁ ଜନ୍ମାଉଥିବା ମେଘ ପବିତ୍ର ଜଳ ଢାଳିଥିଲେ। ବିବେକ କହିଲା, ବ୍ରାହ୍ମଣ ତ ନଥିଲେ, କିଏ ବେଦମନ୍ତ୍ର ଉଚ୍ଚାରିଥିଲେ? ମନ କହିଲା, ବସନ୍ତ କୋକିଳର ଘନ ଘନ କୁହୁତାନ ହିଁ ବେଦମନ୍ତ୍ର। ଯିଏ କହିଥିଲା, ଶ୍ରୀରାମସ୍ୟ ସୀତା ଯଥା। ବିବେକ କହିଲା, ସ୍ୱେଚ୍ଛାଚାରୀ ହୋଇ ଅବଳାର ହାତ ଧରିବା ଦୁଷ୍ମନ୍ତଙ୍କର ଶକୁନ୍ତଳା ପ୍ରତି ବଳାତ୍କାର ନୁହେଁ କି? ମନ କହିଲା, ପ୍ରେମ ବ୍ୟାପାରରେ ଯୁବତୀ ହାତ ମିଶାଇବାକୁ କହିବାରେ ଲାଜର ଅନୁମତି ନଥାଏ। ପ୍ରେମ ବ୍ୟାପାରରେ ପ୍ରେମିକର ବଳକୁ ପ୍ରେମିକା ହିଁ ଚାହେଁ। ଯେହେତୁ ପ୍ରେମିକ ପ୍ରେମିକାର ଆଶ୍ରୟଦାତା, ହର୍ତ୍ତା କର୍ତ୍ତା ଦୈବ ବିଧାତା ତଥା ଅବଲମ୍ବନ। ଯେପରି ମେଘ ସହିତ ଧକ୍କା ନ ହେଲେ ବିଜୁଳି ବାଜେନା। ବିବେକ କହିଲା, ମେଘ ବଳରୁ ଯଦି ବିଜୁଳି ବାଜେ, ଘଡ଼ଘଡ଼ି ଶୁଣାଯାଏ। ବିଜୁଳି ଯଦି ମେଘ ପ୍ରେମରେ ପଡ଼େ, ତେବେ ତା'ର ଗର୍ଜନ ଭୟଙ୍କର କାହିଁକି? ମନ କହିଛି, ତାହା ଗର୍ଜନ ନୁହେଁ, ସଂସାରରେ ସ୍ୱାମୀ ସ୍ତ୍ରୀର ଦାମ୍ପତ୍ୟ ପ୍ରେମର ମିଳନ ବାଜା, ପ୍ରଚାର ବାଦ୍ୟ। ଅର୍ଥାତ୍ ବର୍ଷା ଋତୁ ପ୍ରେମିକ ପ୍ରେମିକାର, ସ୍ୱାମୀ ସ୍ତ୍ରୀର ମିଳନ ଋତୁ। ଦୁହେଁ ଶାରୀରିକ ସଙ୍ଗମରେ ଓଦା ହୋଇଥାନ୍ତି ରଜବୀର୍ଯ୍ୟର ମିଶ୍ରଣରେ। ସେ ଲାଗି ବର୍ଷା ଋତୁ ମିଳନର ଋତୁ ନାମ ଧରିଛି। ମନ କହିଲା, ମୁଁ ଯୋଉଠିକୁ ଯାଇଛି, ସେଠି ଯଦି ଦେହ ନଯାଏ, ତେବେ ନାରୀ ପୁରୁଷର ଜୀବନରେ ସଙ୍କଟାପନ୍ନ ସମସ୍ୟା ଦେଖାଯିବ। ଜୀବନ ଧ୍ୱଂସ, ନଷ୍ଟ ହୋଇଯିବାର ସମ୍ଭାବନା ଅଛି। ଦେହର ସଙ୍ଗମ ବିନା ଦୁନିଆ ରସହୀନ ହୋଇଯିବ। କାରଣ ମନ ଅଶରୀରୀ, ସେ ଇଚ୍ଛା କରେ। ଇଚ୍ଛାରେ ପ୍ରକୃତ ସୁଖ ନଥାଏ। ଏଇ ଇଚ୍ଛାର ସହିତ ଶରୀର କାର୍ଯ୍ୟକାରିତା ଦେଇ ମିଳନର ସ୍ୱାଦୁ ଜଣାଯାଇଥାଏ। ଦେହ ବିନା ସବୁ କିଛି ବେକାର ଥାଏ। ଘର ଦ୍ୱାର, ସମାଜ, ସଂସାରର ରତ୍ନମୟ ସିଂହାସନ, ମଣି ମାଣିକ୍ୟ ଭରା ରାଜପ୍ରାସାଦ ଆଦି ସବୁ ପ୍ରକାର ସୌନ୍ଦର୍ଯ୍ୟ ଥିଲେ ଯାଇ ଯଥା ରୂପ, ଗୁଣ, ଧନ, ମାନ, ମର୍ଯ୍ୟାଦା ଜଣେ ଜଗତରେ ରାଜା, ରାଜଲକ୍ଷ୍ମୀ ବା ଲକ୍ଷ୍ମୀବନ୍ତ ମନୁଷ୍ୟ କୁହାଏ। ଜୀବନରେ ଯଦି ଏହାର ପ୍ରଭାବ ନାହିଁ, ଆଲୋକ ନାହିଁ, ତେବେ ମଣିମାଣିକ୍ୟ ଭରା ରାଜଛତ୍ର ମୂଲ୍ୟହୀନ ବୋଲି ଜଣାଯିବ। ରାଜା ଦୁଷ୍ମନ୍ତ ଶକୁନ୍ତଳାଙ୍କୁ ମନରେ ଭାବି ଭାବି ଏଇ ସବୁ ଚିନ୍ତା କରୁଛନ୍ତି। ଅର୍ଥାତ୍ ଜୀବନ ଉପଯୁକ୍ତ ନର ଏବଂ ଉପଯୁକ୍ତ ନାରୀକୁ ନେଇ ଗଢ଼ା। ଯଦି ଏ ଦୁହେଁ ଜୀବନରେ ସଠିକ୍ ହୋଇ ରହିନଥାନ୍ତି, ତେବେ ଅନ୍ୟ ସବୁର ରହିବା ମୂଲ୍ୟହୀନ। ଶକୁନ୍ତଳା ବିହୁନେ ଦୁଷ୍ମନ୍ତଙ୍କ ଜୀବନ କିଭଳି ରସହୀନ, ଉତ୍ସାହହୀନ ହୋଇଯିବ, ସେଇ କଥା ଭାବୁଛନ୍ତି। ଶକୁନ୍ତଳାଙ୍କ ହାତ ପଦ୍ମ, ସଫା ଓଠ, ଚୁମ୍ବନର ନିର୍ମଳତାର ପ୍ରଭାବ ସ୍ପର୍ଶ ପାଇ ପଦ୍ମରାଗ ମଣି ଭଳି ଦେହର ଅଳଙ୍କାରରୁ ଉଜ୍ଜ୍ୱଳ ଜ୍ୟୋତି ବାହାରିବ। ଦେହରୁ ଦୈହିକ ମିଳନାକାଂକ୍ଷୀ ଅଛନ୍ତି। ଅର୍ଥାତ୍ ଦୁଷ୍ମନ୍ତ ରାଜା ହେତୁ ଦେହରେ ଯେଉଁ ସବୁ ଆୟ ଅଳଙ୍କାର ପିନ୍ଧିଛନ୍ତି, ସେସବୁ ଶକୁନ୍ତଳା ମିଳନ ବ୍ୟତିରେକେ ସତେକି ଜ୍ୟୋତିହୀନ ହୋଇଯିବେ ବୋଲି ଭାବୁଛନ୍ତି। ଶକୁନ୍ତଳାଙ୍କ କେଶରାଶି, ଆଖିର ଭ୍ରୁଲତା ଜ୍ୟୋତିଷ୍ମାନ, କଳା ଆଖି ଭାରି ବଢ଼ିଆ। ସେ ପାଖକୁ ଆସିଲେ ନୀଳମଣି ଦେହରୁ ପ୍ରେମଧାରା ଝରିବ। ଶକୁନ୍ତଳା ମୋର ରାଣୀ ହୋଇ ଯଦି ଦେହରେ ରାଜକୀୟ ଅଳଙ୍କାରରେ ବିମଣ୍ଡିତ ହେବ, ମୋର ନଗରବାସୀ ଜନତା ଆଖିରେ ଶୋଭାମୟୀ ଭାବେ ପ୍ରତିଭାତ ହେବ। ଦୁଷ୍ମନ୍ତ କାବ୍ୟର ଏହି ଅଂଶରେ ଖାଲି ଶକୁନ୍ତଳାର ପ୍ରଶଂସାରେ ଶତମୁଖ ହୋଇଛନ୍ତି ଓ ତା'ର ସାନ୍ନିଧ୍ୟ ଚାହିଁଛନ୍ତି। ଶକୁନ୍ତଳାଙ୍କୁ ତାଙ୍କ ରାଜକୀୟ ଅଳଙ୍କାର
ଠାରୁ ବି ଶ୍ରେଷ୍ଠ ଅଳଙ୍କାର ମନେ କରିଛନ୍ତି। ସେଥିପାଇଁ ଏମିତି କହିଛନ୍ତି, ଶକୁନ୍ତଳା ମୋ ପାଖକୁ ଆସିଲେ ମୁଁ ଦୁଷ୍ମନ୍ତ ତାକୁ ରାଜକୀୟ ଅଳଙ୍କାରରେ ବିମଣ୍ଡିତ କରିଦେବି। ଦୁଷ୍ମନ୍ତ ଭାବୁଛନ୍ତି ଶକୁନ୍ତଳାକୁ ପାଇବାର ପଥ ସୁଗମ ହୋଇଛି, ତେଣୁ ଏଥିରେ ଡେରି କରିବା ଅନୁଚିତ। ଯେମିତି ପାଟି ମେଲାରେ ଗଛ ତଳେ ଶୋଇଥିଲେ ଗଛର ଫଳ ପାଟିରେ ଆପେ ଆପେ ଆସି ପଡ଼ିନଥାଏ। ଶିବିରରେ ଦ୍ୱିପ୍ରହର ସମୟରେ ବିଗୁଲ ବାଜିବାରୁ ଦୁଷ୍ମନ୍ତ ସଚେତନ ହୋଇ ଶିବିର ଭିତରକୁ ଚାଲିଗଲେ। ଶକୁନ୍ତଳା ମଧ୍ୟ କୁଡ଼ିଆ ଭିତରକୁ ଯାଇ ବାରମ୍ବାର ସଖୀଙ୍କୁ ଲୁଚାଇ ଦୁଷ୍ମନ୍ତ ପରିହିତ କରିଥିବା ମୁଦିକୁ ଦେଖୁଥାଏ। ମୁଦିରେ ଲେଖାଯାଇଥିବା ଦୁଷ୍ମନ୍ତ ନାମକୁ ବି ପଢ଼ି ଦେଉଥାଏ। ମନରେ ଦେଖା ଦେଇଥିବା ଦୁଷ୍ମନ୍ତ ଯୁବକ ରାଜାଙ୍କର ନୂଆ ପ୍ରେମ କଥା ଭାବି ମନରେ ଅପୂର୍ବ ଖୁସି ଉପଲବ୍ଧି କରୁଥାଏ। ସାନ୍ନିଧ୍ୟ କଥା ଭାବି ମନକୁ ପୁଲକିତ ମଧ୍ୟ କରୁଥାଏ। ଯେମିତି ମଲ୍ଲୀ କଢ଼ ଖରାଦିନର ରାତି ହେଲେ ଯାଇ ଫୁଲ ଫୁଟାଏ। ଶକୁନ୍ତଳା ଭାବୁଛି, ମୁଁ ଯାହାଙ୍କୁ ମନରେ ପୂଜା କରୁଛି ତାଙ୍କୁ କ'ଣ ସେ ନିଜେ ଦେହଧାରୀ ହୋଇ ମୋ ପାଖରେ ଥିଲେ ସତରେ ମୁଁ କ'ଣ ନିଜ ହାତ ଲଗାଇ ତାଙ୍କୁ ସଦେହରେ ପୂଜା କରିପାରିବି? ପୁଣି ଥରେ ଦେଖା ଦେବାକୁ ତ କହିଯାଇଛନ୍ତି, କ'ଣ ସତରେ ଆଉ ଥରେ ସେ ଆସିବେ? ଆହା, କେତେ ସୁନ୍ଦର ସେ ଦେଖିବାକୁ ସତେ! କି ସୁନ୍ଦର ମିଠା କଥା ତାଙ୍କର! ଶୁଣି ଖୁସି ଲାଗୁଥିଲା। ମନ ଆକର୍ଷିତ ହୋଇଯାଇଥିଲା। ନିରସ ମନ ସରସ ହୋଇଯାଇଥିଲା। ଯେମିତି ପାଷାଣୀ ଅହଲ୍ୟା ରାମଙ୍କର ପଦସ୍ପର୍ଶରେ ଜୀବନ ପାଇଥିଲେ। ଦେଖା ଦେବେ ସତ, ହେଲେ ମୁଁ ତାଙ୍କର ସ୍ତ୍ରୀ ହେବାର ଗୌରବ ପାଇବି ତ? ଯଦି ପଦସେବା କରିବାକୁ ମୋତେ ତାଙ୍କର ଦାସୀ ନ କରନ୍ତି, ତେବେ ଏହି ଆଶ୍ରମରେ ମୁଁ ସନ୍ନ୍ୟାସିନୀଟିଏ ହୋଇ ରହିଯିବି। ମନେ ପକାଇ ପକାଇ ଅଶାନ୍ତିରେ ରହୁଥିବି। ଏହି କଥା ସବୁ ଭାବି ଭାବି ଶକୁନ୍ତଳା ସର୍ବଦା ଅନ୍ୟମନସ୍କ ରହୁଥିଲା। କାମ ସବୁ ତାର ଭୁଲ ହୋଇଯାଉଥିଲା। ଶକୁନ୍ତଳାର କାର୍ଯ୍ୟକଳାପର ବିପରୀତ ଭାବ ଦେଖି ତାର ସଖୀଦ୍ୱୟ ଜାଣିପାରିଲେ ଶକୁନ୍ତଳାର ଅନ୍ତର ମନକୁ ଠରାଠରି ବି ହେଲେ। ପାଖରେ ବୃଦ୍ଧା ତପସ୍ୱିନୀ ଗୌତମୀ ଥିବାରୁ ସଖୀଦ୍ୱୟ ସାହସ କରି ଶକୁନ୍ତଳାଙ୍କୁ କିଛି ବି କହିପାରୁ ନଥାନ୍ତି। ଗୌତମୀଙ୍କୁ କେବଳ ଏତିକି କହିଲେ ଯେ, ଆମର ଏହି ଆଶ୍ରମ ବଣକୁ ହସ୍ତିନା ନରପତି ଦୁଷ୍ମନ୍ତ ଆସିଛନ୍ତି। ବୋଧହୁଏ ସେ ଆମର ଆଶ୍ରମ ବୁଲିବାକୁ ଆସିପାରନ୍ତି। ବାପା ତ ନାହାନ୍ତି, ତେଣୁ କିଏ ତାଙ୍କର ଅତିଥି ସତ୍କାର କରିବ? ଶୁଣିସାରି ଗୌତମୀ କହିଲେ, ପାଣି ଫଳ ଫୁଲ ସବୁ ଆଶ୍ରମରେ ଅଛି। ଶକୁନ୍ତଳା ହାତରେ ରାଜା ସହଜରେ ସତ୍କାରିତ ହୋଇପାରିବେ। ତୁମେମାନେ ତ ଜାଣିଛ କି ଶକୁନ୍ତଳା ଖାଣ୍ଟି କ୍ଷତ୍ରିୟ ବଂଶଜ ଅଟେ। ତେଣୁ ଯେହେତୁ ବିଶ୍ୱାମିତ୍ର ନିଜେ କ୍ଷତ୍ରିୟ ଥିଲେ ଆଉ ଶକୁନ୍ତଳା ତାଙ୍କରି ସନ୍ତାନ, ଅଗତ୍ୟା ସେ ହିଁ କ୍ଷତ୍ରିୟ ଭୂପତିଙ୍କର ସେବା କରିବ। ପ୍ରିୟମ୍ବଦା ଗୌତମୀଙ୍କଠାରୁ ଶୁଣି ଶକୁନ୍ତଳାଙ୍କୁ କହିଲେ, ଶୁଣିଲୁ, ତୁ ହିଁ ରାଜା ଦୁଷ୍ମନ୍ତଙ୍କର ଅତିଥି ସତ୍କାର କରିବୁ, ହେଲା? ଶକୁନ୍ତଳା ପ୍ରିୟମ୍ବଦାଠାରୁ ଏକଥା ଶୁଣି ଅତ୍ୟନ୍ତ ଖୁସି ହେଲା। କାରଣ ସେ ଏହା ହିଁ ଚାହୁଁଥିଲା। ଭାବିଲା, ସଖୀଦ୍ୱୟ ତ ଜାଣିଗଲେ, ଏବେ ଆଉ କିଛି ଅସୁବିଧା ନାହିଁ। ଏତିକିବେଳେ ସୂର୍ଯ୍ୟ ଅସ୍ତ ହୋଇଯିବାରୁ ସନ୍ଧ୍ୟା ଆସିଗଲା ଆଶ୍ରମ ଭୂଇଁକୁ। ସନ୍ଧ୍ୟା ହେବାରୁ ଶକୁନ୍ତଳାର ମନରେ ନୂଆ ଚିନ୍ତା ଦେଖାଦେଲା। ଆକାଶରେ ତାରାମାନଙ୍କର ଫୁଟିବାକୁ ଦେଖିଲା। ଫୁଲର ସୁଗନ୍ଧ ଶୁଙ୍ଘିଲା। ଶକୁନ୍ତଳାଙ୍କୁ ସବୁ ସହଜ ମନେ ହେଲା। ସନ୍ଧ୍ୟାର ପରିବେଶରେ ପ୍ରିୟଜନ ଦୁଷ୍ମନ୍ତଙ୍କ ସହିତ କେବେ ବୁଲିବ ତାହା ଭାବୁଥିଲା। ସଖୀମାନଙ୍କ ସହିତ ଜୀବନ ବିତାଇବାକୁ ଆଉ ଶକୁନ୍ତଳାକୁ ଭଲ ଲାଗିଲା ନାହିଁ। ସ୍ୱାମୀ ସହିତ ଜୀବନ ବିତାଇବାକୁ ଭାବନା ତାକୁ ବ୍ୟସ୍ତ ବିବ୍ରତ କଲା। ଯୋଉଥିପାଇଁ ଆଶ୍ରମିକ ଜୀବନ ବିତାନ ଭଲ ଲାଗୁନଥିଲା। ଅଲଣା ତରକାରୀ ଅଭ୍ୟାସବଶତଃ ଖିଆଯାଇ ପାରିବ, ହେଲେ ଲୁଣକୁ ପାଟିରେ ଦେଇ ହେବନି। ଶକୁନ୍ତଳା ଭାବୁଥାଏ, ଚନ୍ଦ୍ର ରଜନୀରେ ସାଥିରେ ଦୁଷ୍ମନ୍ତଙ୍କୁ ନେଇ ତାଙ୍କ ଗଳାରେ ଫୁଲହାର ପିନ୍ଧାଇ ତାଙ୍କ ସାଙ୍ଗେ ବୁଲନ୍ତା। ବଗିଚାର ସୁଗନ୍ଧିତ ବାୟୁ ପ୍ରିୟତମଙ୍କ ଶରୀରରେ ବାଜୁଥାନ୍ତା, ଆଉ ନିଜେ ବି ସେ ଲତାଟିଏ ହୋଇ ପ୍ରିୟ ସ୍ୱାମୀଙ୍କ ଦେହ ଗଛରେ ଲୋଟେଇ ଲାଗିକି ବୁଲନ୍ତା। ଜହ୍ନପକ୍ଷ ରାତିରେ ମଧୁର ଆଳାପରେ ବ୍ୟସ୍ତ ଥାଇ ପ୍ରିୟତମଙ୍କୁ ଖୁସି କରାନ୍ତା। ପ୍ରିୟତମଙ୍କର ମୁଖମଣ୍ଡଳକୁ ଚାହିଁକି ରହନ୍ତା। ଜହ୍ନପକ୍ଷ ରାତିରେ ମାଳିନୀ ନଦୀ କୂଳରେ ବସିଥାନ୍ତେ, ଆଳାପ ହୁଅନ୍ତା। ଏଇମିତି ଶକୁନ୍ତଳା ମନେ ମନେ କେତେ କେତେ ଅଜବ କଥା ସବୁ ଏଇ ରାତିରେ ଭାବି ଭାବି ରାତି ବିତାଇଲା। ପ୍ରିୟ ପ୍ରିୟା ଦର୍ଶନ ଏବଂ ପ୍ରିୟା ପ୍ରିୟଦର୍ଶନ ଆଶାରେ ଥାଇ ଦୁହିଁଙ୍କର ମନରେ ପ୍ରେମର କଅଁଳିଆ ପତ୍ରର କୋମଳ ଭାବନା ସବୁ ପହଞ୍ଚି ସାରିଥିଲେ। ପ୍ରଣୟ ବଲ୍ଲରୀ କାବ୍ୟର ଦ୍ୱିତୀୟ ସର୍ଗର ଏଇଠି ସମାପ୍ତି।